ଆଉ ମାତ୍ର ଦୁଇ ଦିନ ରହିଲା ମଦନା ନୂଆ କରି କିଣିଥିବା ଦୋକାନର ପ୍ରଥମ ଦିନ ଖୋଲିବା ପାଇଁ। ସେ ଯାଇ ବାପାଙ୍କୁ କହୁଥାଏ, ବାପା ତମେ ତ ଜାଣିଛ ମୋର ସବୁଥିରେ ମହାପ୍ରଭୁ ଲୋଡ଼ା, ଆଉ ମୁଁ ଭାବୁଛି ମୋ ସାଙ୍ଗର ମୋର ଟିକେ ଶ୍ରୀକ୍ଷେତ୍ର ଯିବୁ, ମୋ କାଳିଆ ସୁନା ପାଖରେ ଭୋଗ କରିବୁ, ଅବଢ଼ା ହାଟରୁ ଅବଢ଼ା ଆଣି ଆସିବୁ, ତାପରେ ଯାଇ ମୋର ଦୋକାନ ଖୋଲିବ। ପୁଅର କଥା ଶୁଣି ବାପା ସେଦିନ ଭାରି ଖୁସି ହୋଇଗଲେ ଆଉ ପୁଅକୁ କହିଲେ, ହଁ ରେ ମୁଁ ମଧ୍ୟ ସେୟା ଚାହେଁ, ମହାପ୍ରଭୁ ମୋର ପରମ ଦୟାଳୁ, ସେ ସଦାସର୍ବଦା ଆମ ସୁଖ ଦୁଃଖରେ ସେମିତି ସାହା ହେଉଥାନ୍ତୁ। ବାପାଙ୍କ ସହିତ କଥା ହୋଇସାରି ମଦନା ଆଉ ତାର ସାଙ୍ଗ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଗାଁ ପାଖରୁ ବସ୍ଟା ମଧ୍ୟ ଯାଏ, ସେହି ବସ୍ ମାଧ୍ୟମରେ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଏଥର ଦୁଇ ଜଣଙ୍କର ଖୁସି କହିଲେ ନ ସରେ, କିନ୍ତୁ ପଛପଟରୁ କଣ୍ଡକ୍ଟର ଭାଇ ଜଣଙ୍କ କହୁଥାନ୍ତି, ବୁଝିଲୁ ମଦନା, ସଳ ଟିକେ ଆସିବୁ, ଆଜି ଆମର କାମ ଅଛି, ଆଉ ବସ୍ଟା ଛାଡ଼ିଦେଲା ପରେ ଆଉ ଗାଡ଼ି ମିଳିବନି ଯେ, କ'ଣ କହୁଛୁ। ମଦନା କିନ୍ତୁ କଣ୍ଡକ୍ଟର ଭାଇଙ୍କର କଥା କିଛି ବି ଶୁଣୁନଥାଏ, ସେ କେବଳ ଚାହିଁ ରହିଥାଏ ସେ ପତିତ ପାବନ ନେତକୁ। ଏଥର ଦୁଇ ଜଣ ସାଙ୍ଗ ଯାଇ ପହଞ୍ଚିଲେ ସିଂହଦ୍ୱାର ପାଖରେ। ମଦନା କହୁଥାଏ, ବୁଝିଲୁ ସାଙ୍ଗ, କାହିଁ କେତେଦିନରୁ ଭାବିଥିଲି ମୁଁ କାଳିଆ ସୁନାକୁ ଟିକେ ଦର୍ଶନ କରିବା ପାଇଁ, ଯା ହଉ ମୁଁ ଦୋକାନଟା ଖୋଲିବା ପୂର୍ବରୁ ତାର ମୋର ଟିକେ ଭେଟ ହେବ, ତାକୁ ମୋର ମନ କଥା ସବୁ ଜଣାଇବି, ବୁଝିଲୁ। ଆର ସାଙ୍ଗଟା ମଧ୍ୟ ହାତ ଯୋଡ଼ି ଦେଇ କହୁଥାଏ, ହଁ ରେ ମଦନା, କାଳିଆଠାରେ ତୋର ସେମିତିକା ଭାବ ଥାଉ। ଶ୍ରୀକ୍ଷେତ୍ର ସେଦିନ ଭାରି ଭିଡ଼ ଥାଏ, କାଳିଆକୁ ଦର୍ଶନ କରିବା ଭାରି କଷ୍ଟ ହେଉଥାଏ, ଚାରିଆଡ଼ୁ ଭକ୍ତମାନଙ୍କର ସୁଅ ଛୁଟି ଥାଏ, କ'ଣ ବା ଆଉ କରିବେ। ଦୁଇ ଜଣ ସାଙ୍ଗ ସେଇ ପେଲା ଠେଲା ଭିତରେ ଚକାନୟନ ଦର୍ଶନ କଲେ। ହେଲେ ମଦନାର ମନ କିନ୍ତୁ ବୁଝୁନଥାଏ, ସେ ଭାବୁଥାଏ, କାଳିଆରେ ଏତେ ଦିନ ପରେ ଆସିଲି, ତୋତେ ଆଖି ପୁରୀ ଭଲରେ ଦେଖିପାରିଲିନି, କ'ଣ ବା ଆଉ କରିବି, ଏମିତି କହି ଆଖିରୁ ତା'ର ଲୁହ ଛଡ଼ିଯାଉଥାଏ। ହେଲେ କ'ଣ ବା ସେଠି କରାଯିବ, ପୋଲିସ ବାବୁମାନେ ଭକ୍ତମାନଙ୍କୁ କିଛି ସମୟ ପାଇଁ ଦେଖାଇ ବିଦା କରିଦେଉଥାନ୍ତି ବାହାରକୁ। ମଦନାର କିନ୍ତୁ ଭାରି ମନ ଦୁଃଖ ହେଲା, ସେ କହୁଥାଏ, ହଉ ରେ କାଳିଆ, ଆଜି ମୁଁ ଯାଉଛି, ଆଉ କେବେ ଆସିବି। କାଳିଆକୁ ତା'ର ମନ କଥା ଜଣାଇ ସେଦିନ ମଦନା ଆଉ ତା'ର ସାଙ୍ଗ ଯାଇ ପହଞ୍ଚିଲେ ଅବଢ଼ା ହାଟରେ। ସେତେବେଳକୁ ପାଖାପାଖି ଦୁଇଟା କି ତିନିଟା ହେବ, ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ ଅବଢ଼ା ହାଟରେ। ମନ ଭରି ଦୁଇ ଜଣ ସାଙ୍ଗ ସେଦିନ ଖାଇଲେ, ଆଉ କିଛି ଘରକୁ ନେବା ପାଇଁ ବାହାରିଲେ। ଦୁଇ ଜଣ ସାଙ୍ଗ ଏଥର ଅବଢ଼ା କୁଡ଼ିଆକୁ ବାନ୍ଧି ଯେତେବେଳେ ଘର ମୁହଁ ହୁଅନ୍ତି, ଜଣେ ଚିହ୍ନା ଘୋଷ ଦେଖା ହେଲେ, ମଦନା ସହିତ କିଛି ସମୟ କଥା ମଧ୍ୟ ହେଲେ। ହେଲେ ସେତେବେଳକୁ ସାମାନ୍ୟ ବେଳ ଟିକେ ଗଡ଼ିଯାଇଥାଏ। ସାଙ୍ଗ ତାର କହୁଥାଏ, ବୁଝିଲୁ ମଦନା, କଣ୍ଡକ୍ଟର କଥା ମନ ନାହିଁ କି, ଗାଡ଼ି ଛାଡ଼ିଦେବ ଯେ, ହଉ ଗୋସେଇ ଆମେ ଏବେ ଆସୁଛୁ। ଦୁଇଜଣ ଯାକ ଗୋସେଇଙ୍କୁ ମୁଣ୍ଡିଆ ପକାଇ ଏଥର ଘର ମୁହାଁ ହେଲେ। ଦୁଇଜଣ ଯାକ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚି ଦେଖନ୍ତି ତ, ଗାଁ ପାଖ ବସ୍ଟା ଆଉ ନାହିଁ, କେତେବେଳରୁ ଛାଡ଼ିଦେଲାଣି ପଚାରି ବୁଝନ୍ତି ତ, ଗାଁ ପାଖର ଶେଷ ବସ୍ ଯେଉଁଟାକି ପାଞ୍ଚଟା ବେଳେ ଅଛି, ଆଉ ଘର ପାଖରେ ପହଞ୍ଚୁ ପହଞ୍ଚୁ ଦୁଇଜଣଙ୍କୁ ରାତି ନଅଟା ନହେଲେ ଦଶଟା ହୋଇଯିବ। ଆର ସାଙ୍ଗଟା କହୁଥାଏ, ବୁଝିଲୁ ମଦନା, ସେତେବେଳଠାରୁ କହୁଛି ସଳ ଚାଲେ ବୋଲି, ତୋର ତ ଆସିବାକୁ ଜମା ଇଚ୍ଛା ନାହିଁ, କ'ଣ ଯେ ଏବେ କରିବା। ମଦନା ମଧ୍ୟ କହୁଥାଏ, ହଁ ରେ ସାଙ୍ଗ, ମୁଁ ମଧ୍ୟ ସେଇ କଥା ଭାବୁଛି, ଏବେ ଆମେ କ'ଣ କରିବା, ଆଜି ରାତି ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ, କାହିଁକିନା ସକାଳକୁ ମୋର ଦୋକାନ ଖୋଲା ହେବ, ଆଉ ତୁ ତ ଜାଣିଛୁ ବୋଉକୁ କଥା ଦେଇ ଆସିଥିଲି, ତା ପାଇଁ ଅବଢ଼ା ନେବି ବୋଲି, ସେ ଅନେଇ ବସିଥିବ, ବାପା ମଧ୍ୟ ଅନେଇ ବସିଥିବେ, କ'ଣ ଯେ ଏବେ କରିବା। ଦୁଇଜଣ ଯାକ ସାଙ୍ଗ ସେମିତି ଅପେକ୍ଷା କରିଥାନ୍ତି ସନ୍ଧ୍ୟା ପାଞ୍ଚଟା ବସ୍କୁ। ଯା ହଉ ବସ୍ଟା ସେଦିନ ଆସିଲା, ଦୁଇଜଣ ଯାକ ବସ୍ରେ ବସି ଆସିଲେ ସିନା, ହେଲେ ବସ୍ଟା ଆସି ଗାଁ ପାଖରେ ଲାଗୁ ଲାଗୁ ରାତି ନଅଟା ହୋଇଗଲା, କ'ଣ ବା ଆଉ କରିବେ। ବସ୍ରୁ ଓହ୍ଲେଇ ପଡ଼ନ୍ତି ତ ଦେଖିଲେ ଚାରିଆଡ଼ ନିଛାଟିଆ ଜାଗା, ଲୋକଟିଏର ଦେଖା ନାହିଁ, କିଟମିଟି ଅନ୍ଧାର। ଗାଁ ପାଖରୁ ପାଖାପାଖି 2 କିଲୋମିଟର ଚାଲିଲା ପରେ ଘର ତାଙ୍କର ପଡ଼ିବ, ଦୁଇଜଣଙ୍କୁ ଭାରି ଭୟ ଲାଗୁଥାଏ। ଏପଟେ ସାଙ୍ଗଟା ତାର କହୁଥାଏ, ମଦନାରେ ମୋତେ ଭାରି ଭୟ ଲାଗୁଛି, କ'ଣ ଆମେ କରିବା, କିଛି ବୁଦ୍ଧିବାଟ ଦିଶୁନି। ମଦନା ଟିକେ ସାହାଯ୍ୟ ଥିଲା, ସେ ମଧ୍ୟ କହୁଥାଏ, ନାଇଁ ରେ ସାଙ୍ଗ କିଛି ହେବନି, ମୁଁ ପରା ଅଛି, ତୁ ମୋ ସହିତ ଆ। ଏମିତି ଦୁଇଜଣ ଯାକ କଥାବାର୍ତ୍ତା କରି ପାଦ ଚିପି ଚିପି
ବାଟ ଚାଲୁଥାନ୍ତି। ଚାରିଆଡ଼େ ଶୂନଶାନ ଲାଗୁଥାଏ। ମଝିରେ ମଝିରେ ପବନ ଟିକେ ହେଉଥାଏ। ଯେତେବେଳେ ଗଛଟା ଟିକେ ଜୋରରେ ହଲି ଯାଉଥାଏ, ସାଙ୍ଗଟା ଦାବୁଡ଼ି ପକାଉଥାଏ ମଦନାକୁ। ନିଛାଟିଆ ରାସ୍ତା ତ, ହେଲେ ସାଙ୍ଗଟା ଯେ ତା'ର ଏତେ ଡର କରେ, ସେ କେବେ ହେଲେ ଜାଣିନଥିଲା। ମଝିରେ ମଝିରେ ପାଟି କରି ପକାଉଥାଏ, ଯେତେବେଳେ ମଦନାକୁ ଜୋରରେ ଦାବୁଡ଼ି ପକାଉଥାଏ। ଏଥର ମଦନାକୁ ସାମାନ୍ୟ ଡର ଟିକେ ଆସିଲା, ସେ କାନ୍ଦି ପକାଇଲା। ମନେ ମନେ କହୁଥାଏ, ଠାକୁରେ ଏକ ପରୀକ୍ଷା ନେଉଛନ୍ତି, ତୁମେ ତ ଜାଣିଛ ଅନ୍ଧାର ରାତିରେ ଆମେ ଦୁଇଜଣ ଏକା, ଆସିବା ଟିକେ ଡେରି ହୋଇଗଲା ଯେ। ହେଲେ ଏପଟେ ସାଙ୍ଗଟା ଆହୁରି ଜୋରରେ କାନ୍ଦି ପକାଇ କହୁଥାଏ, ବୁଝିଲୁ ମଦନା, ମୋତେ ଭାରି ଜୋରରେ ଡର ଲାଗୁଛି। ମୁଁ ଯଦି ଜାଣିଥାନ୍ତି ଏତେ ରାତି ହେବ, ତୋ ସହିତ ମୁଁ କେବେ ବି ଆସିନଥାନ୍ତି। ଦୁଇଜଣ ଯାକ ଭାବୁଥାନ୍ତି, ଆଜି ବୋଧେ ଆମର ଶେଷ ଦିନ, ଆଉ ଘରେ ପହଞ୍ଚି ପାରିବେ କି ନାହିଁ। ଭୟରେ ଦୁଇଜଣ ଥରୁଥାନ୍ତି। ହେଲେ ପଛପଟୁ କେହି ଜଣେ ଲୋକ ଆସୁଥାଏ, ପାଟି କରିକି କହୁଥାଏ, କିରେ ପିଲେ, ଏଠି କ'ଣ ଏମିତି ଥରୁଛନ୍ତି? ରାତି ଆସି ଅନେକ ହେଲାଣି, ଘରକୁ ଯିବନି କି? ଲୋକଟିର କଥା ଶୁଣି ଦୁଇଜଣ ଆହୁରି ଜୋରରେ ଡରିଗଲେ। ଦୁଇଜଣକୁ ଦୁଇଜଣ ଚାହିଁକି କହୁଥାନ୍ତି, କିରେ ମଦନା, ଇଏ ପୁଣି କିଏ, ପୁଣି ଏତେ ରାତିରେ ଆମରି ଆଡ଼ିକି ଆସିଛି, ଆମ ସାଙ୍ଗରେ କଥା ମଧ୍ୟ ହେଉଛି। ମଦନା କିଛି ବି ବୁଝିପାରୁନଥାଏ, ସେ କେବଳ ବଲ ବଲ ହୋଇ ଚାହିଁଥାଏ ସେ ଲୋକଟିକୁ। ସେ ଭାବୁଥାଏ, ଏତେ ନିଛାଟିଆ ଜାଗାରେ ଲୋକଟିଏ ହେଲେ ନଥିଲା, ଇଏ ପୁଣି କିଏ? ଲୋକଟି ହସି ଦେଇ କହୁଥାଏ, ତମ ଦୁଇ ଜଣଙ୍କୁ ଡର ଲାଗୁଛି କି? କିଛି ଭୟ କରନା, ମୁଁ ପରା ଅଛି, ମୋ ସାଙ୍ଗରେ ଚାଲ, ମୁଁ ତମ ଦୁଇ ଜଣଙ୍କୁ ତମ ଘରେ ନେଇ ଛାଡ଼ିଦେବି। ଏପଟେ ମଦନା ଭାବୁଥାଏ, ଆରେ ଲୋକଟା କେମିତି ଜାଣିଲା ଆମକୁ ଡର ଲାଗୁଛି ବୋଲି? ମଦନାର ପାଟିରୁ ସେତେବେଳକୁ କିଛି ବି କଥା ବାହାରୁନଥାଏ। ଏପଟେ ସାଙ୍ଗଟା ମଦନାକୁ ଡାକି କହୁଥାଏ, ବୁଝିଲୁ ମଦନା, ମୋତେ କାଇଁ କିଛି ଠିକ୍ ଲାଗୁନି, ଭାରି ଭୟ ଲାଗୁଛି ରେ, ଏତେ ନିଛାଟିଆ ରାସ୍ତାରେ ଲୋକଟା କେଉଁଠୁ ଆସିଲା, ପୁଣି ଆମକୁ ଡର ଲାଗୁଛି ବୋଲି କହୁଛି। ମୁଁ ଭାବୁଛି ଇଏ ବୋଧେ କେହି ଅସରିଲେ ଆମକୁ ମାରିଦେବ ବୋଧେ। ସାଙ୍ଗର ଏମିତି କଥା ଶୁଣି ମଦନା ମଧ୍ୟ ଟିକେ ଭୟ ପାଇଗଲା। ଲୋକଟା କିନ୍ତୁ ହସି ଦେଇ କହୁଥାଏ, କ'ଣ ମୁଁ ଏମିତି ଦେଖୁଛନ୍ତି, ଚାଲ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଛାଡ଼ିଦେବି, ଭୟ କରିବାର କିଛି ନାହିଁ। ମଦନାର କିନ୍ତୁ ମନେ ପଡ଼ିଗଲା, ମା ତାର କହିଥିଲା, ମହାପ୍ରଭୁଙ୍କର ପ୍ରସାଦ ଯିଏ ହାତରେ ଧରିଥାଏ ସେ ଜଣେ ଭଲ ମଣିଷଟିଏ ହୋଇଥିବ। ମଦନା ଆଉ ଡେରି ନକରି ଯେତେବେଳେ ମହାପ୍ରସାଦକୁ ବଢ଼େଇ ଦେଇଛି, ଲୋକଟି ଆନନ୍ଦର ସହିତ ମହାପ୍ରସାଦକୁ ଧରିନେଲା ଆଉ କହୁଥାଏ, ଚାଲ ଏବେ ମୁଁ ତୁମକୁ ଛାଡ଼ିଦେବି। ମଦନା ଏଥର ବିଶ୍ୱାସ ହୋଇଗଲା କି ଇଏ ଜଣେ ଭଲ ମଣିଷଟିଏ ଆମକୁ ଛାଡ଼ିଦେବା ପାଇଁ କହୁଛି, ଚାଲ ସାଙ୍ଗ ଭୟ କରିବାର କିଛି ନାହିଁ। ଏଥର ତିନି ଜଣ ଯାକ ମହାପ୍ରଭୁଙ୍କର କଥା ହୋଇ ବାଟରେ ଚାଲିଥାନ୍ତି। ଯେତେବେଳେ ମଦନାର ଘର ହୋଇଆସିଲା, ଲୋକଟି କହୁଥାଏ, ଏଥର ତୁମେ ଆସ, ମୁଁ ଏଥର ଯାଉଛି। ମଦନା କିନ୍ତୁ କହୁଥାଏ, ଆଚ୍ଛା ତୁମ ନାଁ କ'ଣ, ତୁମେ କେଉଁଠି ରୁହ, କାହିଁ କିଛି କହିଲନି ତ? ମଦନାର କଥା ଶୁଣି ଲୋକଟି ଟିକେ ହସି ଦେଇ କହିଲା, ବୁଝିଲ, କାଲି ଯେତେବେଳେ ତୁମେ ଦୋକାନ ଖୋଲିବ ମୋତେ ତୁମେ ପ୍ରଥମେ ଦେଖିବ, ତୁମର ମୋର ସେଇଠି ଦେଖା ହେବ, ମୁଁ ଏବେ ଆସୁଛି, ମୋର ତେଣେ କେତେ କାମ ଅଛି। ଏତିକି କହି ଲୋକଟି କେଉଁଆଡ଼େ ଚାଲିଗଲା। ଏଥର ମଦନା ଆଉ ତାର ସାଙ୍ଗ ଯାଇ ଘରେ ପହଞ୍ଚି ବାପା ମାଆଙ୍କୁ ସବୁ କଥା ଜଣାଇଲେ। ବାପା ମାଆ ଯେତେବେଳେ କଥା ଶୁଣୁଥାନ୍ତି, ସେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଆରେ ଏତେ ବଡ଼ ନିଛାଟିଆ ରାସ୍ତାରେ, ପୁଣି ରାତି 9 to 10 ବେଳେ ଲୋକଟିଏ କେଉଁଠୁ ଆସିଲା? ବାପା କିନ୍ତୁ ନିଶ୍ଚିନ୍ତ ହୋଇଗଲେ, ବୁଝିଲୁ ମଦନା, ସେ ଆଉ କେହି ନୁହେଁ, ମୋ ମହାପ୍ରଭୁ ନିଜେ ଆସିଥିଲେ। ତୁମ ଦୁଇଜଣଙ୍କୁ ଡର ଲାଗୁଥିଲା ତ ସାହାଯ୍ୟ କରିବା ପାଇଁ, ଘରେ ଛାଡ଼ିଦେବା ପାଇଁ, ମହାପ୍ରଭୁ ନିଜେ ଆସିଥିଲେ। ତୁମେ ଦୁଇଜଣ ବଡ଼ ଭାଗ୍ୟବାନ, ମହାପ୍ରଭୁଙ୍କର ହାତ ଧରି ଘର ଯାଏ ଆସିଛ। ବାପାଙ୍କର କଥା ଶୁଣି ମଦନା କାନ୍ଦି ପକାଉଥାଏ, କହୁଥାଏ, ବାପା ଚିହ୍ନିପାରିଲିନି ଠାକୁରଙ୍କୁ, ଜାଣିଛ ସେ ମୋତେ କହିଛନ୍ତି କାଲି ଯେତେବେଳେ ମୁଁ ପ୍ରଥମେ ଦୋକାନ ଖୋଲିବି ତାଙ୍କ ସହିତ ଭେଟ ହେବ, ସତରେ କ'ଣ ମୁଁ ତାଙ୍କୁ ଦେଖିପାରିବି? ବାପା କହୁଥାନ୍ତି, ମଦନାରେ ତୁ ବୁଝିପାରୁନୁ କି, ତୁ ଯେଉଁ ଦୋକାନ କରିଛୁ ମହାପ୍ରଭୁଙ୍କର ଦୋକାନ, ଛୋଟ ଛୋଟ ମୂର୍ତ୍ତି ଆଣି ବିକୁଛୁ, ସେ ତୋତେ ଠିକ୍ କଥା କହିଛନ୍ତି, କାଲି ଯେତେବେଳେ ପ୍ରଥମେ ଦୋକାନ ଖୋଲିବୁ ସେ ମହାପ୍ରଭୁଙ୍କର ଛୋଟ ଛୋଟ ବିଗ୍ରହ ସବୁ ଦେଖିବୁ, ସେଇ ହେଉଛନ୍ତି ମହାପ୍ରଭୁ, ବୁଝିପାରୁନୁ କି? ମଦନା ବାପାଙ୍କର କଥା ଶୁଣି ଆହୁରି ଜୋରେ ଭୋ ଭୋଇ କାନ୍ଦୁଥାଏ, ଚାହିଁ ରହିଥାଏ ସେ ଅବଢ଼ା କୁଡ଼ିଆକୁ। ଶେଷରେ ବାପା କଥାଟିଏ କହିଲେ,
ଡର କାହାକୁ ମୋ ଭୟ କାହାକୁ, ମହାପ୍ରଭୁ ଅଛନ୍ତି ଚୌବାହାକୁ। ନମସ୍କାର ଆଜ୍ଞା, ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।